କ'ଣ କହିବେ, ଏଇ ଯୋଉ ଆପଣ ଯୋଉ ଦେଖୁଛନ୍ତି କୋଟି କୋଟି ଟଙ୍କା କଲେଜରୁ ଇନକମ୍ କରାଯାଇଛି, ତ ଇଏ ସବୁ ପଇସା ଯାଉଛି କୁଆଡ଼େ? ଆକ୍ଚୁଆଲି ଯାଉଛି କୁଆଡ଼େ ପଇସା? ଯାଉଛି କୁଆଡ଼େ ନା ପଇସା ଯାଉଛି କୁଆଡ଼େ ଆମେ ତ କହିପାରିବୁନି, କିନ୍ତୁ ପଇସା ଏଠି କଲେକ୍ସନ୍ ହେଉଛି ବହୁତ, କିନ୍ତୁ ପଇସା ବାଟମାରଣା ହେଉଛି। କ୍ୟାସଲେସ୍ ଟ୍ରାନ୍ଜାକ୍ସନ୍ ହେଲେ ଠିକ୍ ହୁଅନ୍ତା, କିନ୍ତୁ ଏଠି କ'ଣ କରାହେଉଛି ନା ପିଲାଙ୍କ ତ ଡାଇରେକ୍ଟ କ୍ୟାସ୍ ନିଆହେଉଛି, ବ୍ୟାଙ୍କକୁ ଯାଉନାହିଁ, କଲେଜ ଆକାଉଣ୍ଟକୁ ଯାଉନି, ଇଏ ବାହାରକୁ ପଳାଉଛି, କୁଆଡ଼େ ଯାଉଛି ସେ କଥା ପ୍ରିନ୍ସିପାଲଙ୍କୁ ପଚାରିଲେ ଅବଶ୍ୟ ମୋ ଅପେକ୍ଷା ଭଲ କହିପାରିବେ, କିନ୍ତୁ ଆମେ ଏଠି ଯେଉଁ ସାଧାରଣ କର୍ମଚାରୀ ଆମେ ମୂଲ ଲାଗିଲେ ମଜୁରୀ ପାଇବା। ପ୍ରିନ୍ସିପାଲଙ୍କୁ ପ୍ରତିକ୍ରିୟା ନେଇଥିଲୁ, ପ୍ରିନ୍ସିପାଲ ତ କହୁଛନ୍ତି ଯେହେତୁ ଆମର ଇନକମ୍ ନାହିଁ ସେଥିପାଇଁ ଦରମା ଦିଆଯାଉନି। ଇନକମ୍ ନାହିଁ ବୋଲି ସିଏ ତଦନ୍ତ କରାଉନାହାନ୍ତି, ଆମକୁ ସେମିତି କହିଦେଲେ ସେ ମୁହଁ ଏଇ ପ୍ରିନ୍ସିପାଲ ଥିଲାବେଳେ ବିକାଶ ବାବୁ ଆମ ପ୍ରତିନିଧି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ପ୍ରିନ୍ସିପାଲ କହୁଛନ୍ତି ଆମର ଇନକମ୍ ନାହିଁ ଦରମାକୁ ଦେବୁ। ଇନକମ୍ ନାହିଁ ଯଦି ପ୍ରିନ୍ସିପାଲ ଅଛନ୍ତି, ଯୋଉ କର୍ମଚାରୀ ମାନେ ସେ ପ୍ରିନ୍ସିପାଲ ବି ଦିନେ ସେଠି କର୍ମଚାରୀ ଥିଲେ, ସିଏ ବି ଦିନେ ଫେସ୍ କରୁଛନ୍ତି ଦରମା କେମିତି ପ୍ରୋବ୍ଲେମ ହଉଥିଲା, ତ ସେ ସେତିକି ସାହସ କାହିଁ ଜୁଟେଇ ପାରୁନାହାନ୍ତି ଯେ କର୍ମଚାରୀମାନଙ୍କୁ ଗୋଟେ ବୈଠକ କରି ଯେ କେତେ ଇନକମ୍ ଏକ୍ସପେଣ୍ଡିଚର ହେଇଛି, ସମସ୍ତେ ଦାୟିତ୍ୱ ନେବେ ପିଲାଙ୍କଠୁ କଲେକ୍ସନ୍ କରିବା ପାଇଁ, ଯେ ନା ଭାଇ ଆମର 2000 ପିଲା ଅଛନ୍ତି, କେତେ କଲେକ୍ସନ୍ ହେଇଛି, କେତେ ବାକି ଅଛି, 300 କର୍ମଚାରୀ ଅଛନ୍ତି, ସମସ୍ତେ ମିଶି କଲେକ୍ସନ୍ କରିବେ, କିନ୍ତୁ ଏ ତ ସେଇଟାକୁ ଲୁଚେଇକି ରଖୁଛନ୍ତି, ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଆଉ ଯେଉଁ ପ୍ରିନ୍ସିପାଲ କହୁଛନ୍ତି ଇନକମ୍ ହଉନାହିଁ, କେତେ ହେଇଛି କେତେ ବାକି ଅଛି ତାର ଡିଟେଲ୍ ସେ ଦେଇପାରିବେ କି? ସେ କେବଳ ଆଭଏଡ୍ କରୁଛନ୍ତି, କ'ଣ କାରଣ କ୍ୟାସଲେସ୍ ଟ୍ରାନ୍ଜାକ୍ସନ୍ଟାକୁ ସେ ବନ୍ଦ କରି କ୍ୟାସ୍ରେ କଲେକ୍ସନ୍ କରୁଛନ୍ତି। ଆଉ ଗୋଟେ ଦୁଃଖର କଥା କହିବି ଯେ ଆଜିଠାରୁ ସେଠି ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଛି ପିଲାଙ୍କର, ମୁଁ ତ ଧନ୍ୟବାଦ ଦେବି କର୍ମଚାରୀମାନେ ଷ୍ଟାଫ୍ ମାନେ ଧାରଣାରେ ବସିଥିବା ସୁଦ୍ଧା ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରିକି ସେମାନେ ମଧ୍ୟ ନିଷ୍ପତ୍ତି ନେଲେ ଜିନା ଯାହା ସହଯୋଗ କରିବା କଥା ଆମେ ଏକ୍ଜାମିନେସନ୍ କରିବୁ, କାରଣ ପିଲାଙ୍କ ଭବିଷ୍ୟତ କଥା। କିନ୍ତୁ ଦୁଃଖ ଲାଗୁଛି ଏ ପ୍ରଫୁଲ୍ଲ ସାମଲ ଆଉ ପ୍ରୟାସ କାନ୍ତ ସାମଲ ବାପ ପୁଅ କେବେ ବି ଦିନେ ସେ ଅନୁଷ୍ଠାନ କଥା ଭାବିଲେନି, ଯେଉଁଟାକି ଭଦ୍ରକର ଗୌରବ ଏବଂ ଓଡ଼ିଶାର ଗୌରବ, ସେ ଅନୁଷ୍ଠାନଟି କେମିତି ଚାଲିବ? ଯାହା ଲୁଟିଲ ଲୁଟିଲ ତମ ବାପ ପୁଅ, ଏବେ ଛାଡ଼ିଦିଅ। ଏବଂ ପ୍ରଫୁଲ୍ଲ ସାମଲ ଯେଉଁ ବିରାଟ ବୈଷ୍ଣବ ସାହୁଛନ୍ତି ସବୁ ଲୁଟ୍ କଲା ପରେ ବାରମ୍ବାର କହୁଛନ୍ତି ସରକାରକୁ ନେଇଯାଆନ୍ତୁ, ତାଙ୍କ ପୁଅ କିଛି ଦିନ ତଳେ ପ୍ରେସ୍ ମିଟ୍ କରି କଲେ ଏକୁ ଯେଉଁ ଅନୁଷ୍ଠାନ ନେଇ ଚଲେଇବା କଥା ମେଡିକାଲ କଲେଜ କରୁ, କେହି ନବା ଦରକାର ନାହିଁ, ଯେଉଁ ଜିଲ୍ଲାପାଳ ବୁଝୁଥିଲେ ଦେଲା ପରେ ଲୁଟିକି ଖାଇଗଲା ପରେ ଏବେ ଛାଡ଼ିବେନି, ସେ କେବଳ ଗୋଟେ ନାଟକବାଜି କରୁଛନ୍ତି ଯେ ଏହା ପରେ କିଛି ଇନକ୍ୱାରି ନ ହଉ, ତାଙ୍କ ସ୍ୱଚ୍ଛ ଶାସନ ନାଟକବାଜି। ବହୁତ ଧନ୍ୟବାଦ ଆମ ସହିତ ବିକାଶ ବାବୁ ଥିଲେ, ଏବଂ ଇଏ ଥିଲା ବରପଦା ଲୁଟ୍ର ପାର୍ଟ 1। ଆସନ୍ତାକାଲି ଆମେ ବରପଦା ଲୁଟ୍ର ପାର୍ଟ 2 ବି ଆଣିବୁ, ଯେ କିଭଳି ଭାବେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତି ସାମଲ ମିଳିମିଶି ଲୁଟିଛନ୍ତି କଲେଜ ଟଙ୍କାକୁ ଏବଂ ଗାଡ଼ି କିଣିଛନ୍ତି, ତା ସହିତ ଜମି କେଳେଙ୍କାରୀ କେମିତି ହେଇଛି ତାର ପ୍ରମାଣ ବି ଆମେ ଆସନ୍ତାକାଲି ଦେଖାଇବୁ ପାର୍ଟ 2ରେ। ଏବଂ ସବୁଠୁ ବଡ଼ କଥା ଯେ ଏଠି କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ହକ୍ ଆଉ ଅଧିକାର ପାଇଁ ଇଏ ବାବୁ 22-22 ଗାଡ଼ି କିଣିକି ସେ ଗାଡ଼ି କୁଆଡ଼େ ଗଲା? ଇଞ୍ଜିନିୟରିଂ କଲେଜରେ ଯଦି ନାହିଁ ସେ ଗାଡ଼ି, ଯଦି ବିକ୍ରି ହେଇଛି ସେ ଫଣ୍ଡ କଲେଜକୁ କାହିଁକି ଆସିନି? ଯଦି ମାସକୁ ଯଦି ଟୋଟାଲ 12 କୋଟି ଟଙ୍କା ଆୟ ହେଇଛି, ତାହେଲେ ସେ ଟଙ୍କା କାହିଁକି କର୍ମଚାରୀଙ୍କୁ ଦିଆଯାଇନି? ପ୍ରୟାସ କାନ୍ତି ସାମଲ ଏବଂ ତାଙ୍କ ପରିବାର ମାଲେମାଲ, କିନ୍ତୁ ଏ କର୍ମଚାରୀମାନେ ଦୁର୍ଦିନରେ। ଆମେ କର୍ମଚାରୀଙ୍କ ସହିତ ଅଛୁ, ତାଙ୍କ ସହିତ ଛିଡ଼ା ହେବୁ, ତାଙ୍କ ହକ୍ ଆଉ ଅଧିକାରର ଲଢ଼େଇରେ ଆସନ୍ତାକାଲି ଆଣିବୁ ବରପଦା ଲୁଟ୍ର ପାର୍ଟ 2।